ଶ୍ରୀରାମ ଘରଣୀ ବନରେ ଦେଖି ହେମ ହରିଣୀ, ସ୍ୱାମୀଙ୍କୁ ହର ସେ କହନ୍ତି ମତେ ଦିଅନ୍ତୁ ଆଣି। ସୀତାବାଣୀ ଶୁଣି ଶ୍ରୀରାମ ଧନୁ ଚର ଧଇଲେ, ବୀର ଲକ୍ଷ୍ମଣଙ୍କୁ ଜଗାଇ ମୃଗ ପଛେ ଧାଇଁଲେ। ବହୁ ଦୂର ଯାଏଁ ଗୋଡ଼ାଇ ଗଲେ ଶ୍ରୀ ରଘୁରାଣ, ବାରମ୍ବାର ଡାକ ଶୁଭିଲା ତ୍ରାହି ବୋଲି ଲକ୍ଷ୍ମଣ। ରାମକଣ୍ଠ ପରି ଶୁଭିଲା ଯହୁଁ ମାୟା ହରିଣୀ, ଉଚ୍ଛନ୍ନ ହୋଇ ଲକ୍ଷ୍ମଣଙ୍କୁ ସୀତା କହନ୍ତି ବାଣୀ। ଯାଅ ବାବୁ ଶୀଘ୍ର ବନକୁ କର ସ୍ୱାମୀଙ୍କୁ ରକ୍ଷା, ତୋ ବିନୁକେ ଆଉ ଅଛି ରେ ବନେ ହୋଇବ ସଖା। ଲକ୍ଷ୍ମଣ କହନ୍ତି ମାତକ ତୁମେ ହେଲ କି ଭାଇ, କ୍ଷତ୍ରି କୂଳେ ଶ୍ରେଷ୍ଠ ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତେ କେହେବ ଜାତ, ହେବ ନାହିଁ ନର ଦେବତା ଅବା ଗନ୍ଧର୍ବ ଦତ୍ତ। ସର୍ବଶୁଭେ ଫେରି ଆସିବେ ମୃଗ ମାରି ମୋ ଭ୍ରାତା, କହୁଅଛି ମୁଁ ନ କର ଗୋ ସେଥିପାଇଁ କି ଚିନ୍ତା। ଏହା ଶୁଣି ସୀତା ବିମନା ହୋଇ କହନ୍ତି ବାଣୀ, ଏଡ଼େ କପଟିଆ ଅଟୁ ତୁ ମୁଁ ତ ନଥିଲି ଜାଣି। ଭାଇ କି ମରାଇ ମୋତେ ତୁ ଭାର୍ଯ୍ୟା କରିବୁ ବୋଲି, ମନେ ଭାବିଅଛୁ ପାପିଷ୍ଠ ଏବେ